ଏଇଟା କ'ଣ ଆମ ବୋହୂ ଆଣିଛନ୍ତି ମାଇଁ ପାଇଁ ଶାଢ଼ୀ ମାମୁଁ ପାଇଁ ଡ୍ରେସ୍। ମୁଁ ଭାବୁଥିଲି ତମ ବୋଉ ବାପା ଦେଇଛନ୍ତି ଯେ ତମ ବୋଉ ତ ମୋ ନଣନ୍ଦ ତମ ବାପା ନଣନ୍ଦ ତମ ବୋଉ ବାପା ଦେଇଥାନ୍ତେ ତମ ବୋଉ ମୋତେ ପିନ୍ଧେଇଥାନ୍ତେ ଘରକୁ ଯାଇକି ପିନ୍ଧିକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ମୋ ବୋହୂ ନେଇକି ଆସିଥିଲେ ଭାଣିଜ ବୋହୂ। ସମସ୍ତେ ଆମ ବୋହୂକୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଗବାନଙ୍କ ସୁଖ ଜୀବନରେ ବହୁତ ଖୁସି ଭରି ଦିଅନ୍ତୁ। ନୂଆ ସଂସାରରେ ପାଦ ଦେଉଛନ୍ତି। ଆଉ ଇଏ ଆମର ଗେହ୍ଲା ବୋହୂ। ଦେଖ ମୋ ଭାଣିଜ ବୋହୂ ଆଣିଛନ୍ତି ଶାଢ଼ୀ କେତେ ବଢ଼ିଆ ଲାଗୁଛି ନା। ସେ ଆଣିଛନ୍ତି ମୋଟି ମାଇଁ ଶାଶୁକୁ ଇଏ ଠିକ୍ ହେବ ଆଉ। ଇଏ ଆଉ ତାଙ୍କ ମାମୁଁଙ୍କ ପାଇଁ ଆଣିଛନ୍ତି କ'ଣ ସୁଟ୍। ମାମୁଁକୁ ପସନ୍ଦ ଆଉ ନାଇଁ। ମାମୁଁ ଯୋଉଟା କଳା ଏଇଟା ବଢ଼ିଆ ମ୍ୟାଚ୍ କରିବ କଳାକୁ ଧଳା କାଟି ଦିଅ ଝିଅ ତ।